ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଗୋଟେ ଗୃହିଣୀର ସଂଘର୍ଷ କ'ଣ, ଜଣେ ଗୃହିଣୀକୁ ପାଠ ପଢ଼ା ପାଇଁ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁକା ପଡ଼େ। ଗୋଟେ ଝିଅର ଜୀବନରେ ଆଫ୍ଟର ମ୍ୟାରେଜ୍ ବହୁତ କିଛି ଚେଞ୍ଜେସ୍ ଆସିଥାଏ। ବିଫୋର୍ ମ୍ୟାରେଜ୍ ଆଉ ଆଫ୍ଟର ମ୍ୟାରେଜ୍ ଲାଇଫ୍ ଭିତରେ ବହୁତ ସାରା ଡିଫରେନ୍ସ ଥାଏ। ତା ମାନେ ନୁହେଁ ଯେ ଜୀବନ ବଦଳିଗଲା ମାନେ ଆମେ ଆମର ସ୍ୱପ୍ନକୁ ବଦଳେଇ ଦେବା କିମ୍ବା ସ୍ୱପ୍ନ ଦେଖିବା ବନ୍ଦ କରିଦେବା। ସ୍ୱପ୍ନକୁ ସାକାର କରିବା ପର୍ଯ୍ୟନ୍ତ ଦୁନିଆର ତ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ସେଇ ସମୟରେ ଆମକୁ ନିଜକୁ ଷ୍ଟ୍ରଙ୍ଗ ହେବା ପାଇଁକା ପଡ଼ିବ। ସେଇ ସବୁ କଥାକୁ ଆମର ଚ୍ୟାଲେଞ୍ଜ ଭାବେ ଆକ୍ସେପ୍ଟ କରିକିରି ଆଗକୁ ବଢ଼ିବା ପାଇଁ ପଡ଼ିବ। ଜଣେ ସାଧାରଣ ଗୃହିଣୀର ସକାଳ ଆରମ୍ଭ ହୁଏ ବହୁତ ସାରା ଦାୟିତ୍ୱରୁ। ସକାଳ 5ଟାରୁ ଉଠି ଘର ସଫା, ରୋଷେଇ, ବିଭିନ୍ନ ପ୍ରକାର କାମ ସାରିଲା ପରେ ନିଜକୁ ବି ବେଳେବେଳେ ବ୍ରେକଫାଷ୍ଟ କରିବା ପାଇଁ ଟାଇମ୍ ମିଳେନି। ତାପରେ ବ୍ୟାଗ୍ ଧରିକି କଲେଜ ଯିବା ପାଇଁ ବାହାରି ପଡ଼େ। 10ଟାରୁ 5ଟା କଲେଜରେ ସମୟ ବିତିଯାଏ। ପୁଣି 5ଟାରେ ଘରକୁ ଫେରିବା ପରେ ମନ ଚାହୁଁଥିବ ଟିକେ ବିଶ୍ରାମ ନେବା ପାଇଁ, କିନ୍ତୁ ସମୟ ନଥିବ। ପୁଣି ସେଇ ଘରର କାମ, ସାଙ୍ଗସାଥିଙ୍କ ସହିତ ଟିକେ ଫୋନ୍ରେ କଥା ହେବା, ଘର ଲୋକଙ୍କ ସହିତ ଟିକେ ଫୋନ୍ରେ କଥା ହେବା। ସେମାନଙ୍କୁ ଯଦି ସମୟ ନ ଦେବ, ସେମାନେ ପୁଣି କହିବେ କି କ'ଣ ଏମିତି ବୋହୂ କରୁଛି କି କ'ଣ ଏମିତି ଝିଅ କରୁଛି, ଆମକୁ ଟିକେ ଫୋନ୍ କରିବା ପାଇଁ ଟାଇମ୍ ନାହିଁ, ଏତେ ବ୍ୟସ୍ତ। ତ ଏଇଟା ବି ଗୋଟେ ବଡ଼ ରେସ୍ପନ୍ସିବିଲିଟି ଗୋଟେ ବୋହୂ ପାଇଁ ହେଇଥାଏ। ଅନେକ ଭାବନ୍ତି ଆଫ୍ଟର ମ୍ୟାରେଜ୍ ପଢ଼ା ସହଜ ନୁହେଁ। ହଁ, ପଢ଼ା ସହଜ ନୁହେଁ, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ଜଣେ ଗୃହିଣୀ ଚାହିଁଲେ କେବଳ ଘରକୁ ସଜାଡ଼ି ପାରିବନି, ସେ ଯଦି ଇଚ୍ଛା କରିବ ନିଜର ଭବିଷ୍ୟତ ମଧ୍ୟ ବହୁତ ସୁନ୍ଦର କରିପାରି ନିଜର ପରିଚୟଟିଏ ସୃଷ୍ଟି କରିପାରିବ। ଏହା କେବଳ ମୋର କାହାଣୀ ନୁହେଁ, ଏହା ପ୍ରତ୍ୟେକ ଗୃହିଣୀର କାହାଣୀ, ଯିଏ ପରିବାରର ଦାୟିତ୍ୱ ସହ ନିଜ ସ୍ୱପ୍ନକୁ ମଧ୍ୟ ବଞ୍ଚାଇ ରଖିଛନ୍ତି।